ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସରୁନି ଦାଦନ ଶ୍ରମିକଙ୍କ ଦୁଃଖ। ପୂର୍ବରୁ ଜିଲ୍ଲାର ବହୁ ଦାଦନ ଶ୍ରମିକ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେବା ସହିତ ଜୀବନ ହାରିବାର ବହୁ ନଜିର ରହିଛି। ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ଅନ୍ତରପଡ଼ା ଗ୍ରାମରେ। ପ୍ରାୟ ତିନି ମାସ ତଳେ କୈଳାସ ସ୍ୱାଇଁ ଗୁଜରାଟ ରାଜ୍ୟର ସୁରଟକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଗୁଜରାଟର ଅଞ୍ଜନୀରେ ରହି କାମଧନ୍ଦା କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ କୈଳାସ ଗୁଜରାଟ ରାଜ୍ୟକୁ ଯାଇ ଦାଦନ ଖଟି ଟଙ୍କା ପଠାଇଲେ ପାଞ୍ଚ ପେଟ ଚଳେ। ଶେଷ ଥର ପାଇଁ କୈଳାସ ରାକ୍ଷୀ ପୂର୍ଣ୍ଣିମା ଦିନ ସ୍ତ୍ରୀ ପ୍ରଭାସିନୀ ସ୍ୱାଇଁ ଝିଅ ଓ ପୁଅ ସହିତ କଥା ହୋଇଥିଲେ। ତା ପରଠାରୁ କୈଳାସଙ୍କ ମୋବାଇଲ ସ୍ୱିଚ୍ ଅଫ୍ ରହିଛି। ପରିବାର ସହିତ କୌଣସି ଯୋଗାଯୋଗ ହୋଇପାରେ ନାହିଁ। ପରିବାର ଲୋକଙ୍କ କହିବା କଥା କୋଦଳା ନିକଟସ୍ଥ ଛଚିନା ଗ୍ରାମର ଅରୁଣ ନାମକ ଜଣେ ବ୍ୟକ୍ତି କୈଳାସଙ୍କ ନାବାଳିକା ଝିଅର ଫୋନ୍ରେ ଧମକ ଦେଇ କହିଥିଲେ ତମ ବାପା ମୋଠାରୁ ନେଇଛନ୍ତି, ତାଙ୍କୁ ପାଇଲେ ଟିକ୍ ଟିକ୍ କରି ଫିଙ୍ଗିଦେବି। ଝିଅକୁ ଉଠାଇ ନେଇଯିବା ପାଇଁ ବିଭିନ୍ନ ଗାଳିଗୁଲଜ କରିଥିଲେ, କିନ୍ତୁ ତାଙ୍କ ବାପା କ'ଣ ନେଇଛନ୍ତି ସେ କଥା କହିନଥିଲେ। କିଛିଦିନ ପରେ ପୁଣି ସେହି ଯୁବକ ଫୋନ୍ କରି ତାଙ୍କ ବାପା ମରିଯାଇଥିବା କହିଥିଲେ। ପରିବାର ଲୋକେ ବହୁ ଲୋକଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୈଳାସଙ୍କର କୌଣସି ଖବର ପାଇଲେ ନାହିଁ। ବାଧ୍ୟ ହୋଇ ପରିବାର ଲୋକ ବୁଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ସାଧାରଣରେ ଗଞ୍ଜେଇ ବେପାରକୁ ନେଇ ଏଭଳି ଘଟଣା ଘଟିଥିବାର ଚର୍ଚ୍ଚା ଚାଲିଛି। ସମସ୍ୟା ବୋଇଲେ ଆମ ସ୍ୱାମୀ ତିନି ମାସ ହେଲା ଗଲେନି, ତିନି ମାସ ପରେ ମାସକ ପରେ ଫୋନ୍ ଜାଣିଥିଲୁ, ସେଇଠୁ ଫେର ଆଉ ଏବେ ମାସେ ଦେଢ଼ ମାସ ହେଲା ଫୋନ୍ ପାଉନି। ସେଥିରୁ ଏବେ ଲୋକ କହୁଛନ୍ତି କି ତାଙ୍କେ ଡେଡ଼୍ ବଡ଼ି ହେଇଗଲେ, ସେଥିଯୋଗୁଁ ଆମେ ଆସିଛୁ ଥାନାରେ ରିଫର୍ ଦେବା ପାଇଁ। ଶେଷ ଥର ପାଇଁ ଆପଣ କେବେ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରିଥିଲେ? ନାଇଁ, ଶେଷ ଥର ପାଇଁ ତା ରାକ୍ଷୀ ପୂର୍ଣ୍ଣିମା ଥିଲା, ତିନି ଦିନ କଥା ହେଇଛୁ। ସେଠାକୁ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଆପଣ? ସେଇଠି କହୁଛନ୍ତି ଆମେ ସବୁ ଦେଖ ଖୋଜିକିରି କାଢ଼ ବୋଲେ ଆମେ କାଢ଼ିପାରିବୁନୁ, ଏଠି କହୁଛନ୍ତି ଆମେ ଜାଣିନୁ ସେ କେଉଁଠି ଅଛି ଦିଏଲି ଏମିତି କହୁଛନ୍ତି। କାଳ ବି ହେଇଗଲେ ହେଲେ ଆଜି ଏବେ ଆଜିକି ଚାରି ପାଞ୍ଚ ଦିନ ହେଲା, ଆଜିକି କାଳ ହେଇଗଲେ ମରିଗଲେ ଡାଇରେକ୍ଟ କହିଲେ ଏମିତି ଆମ ଦି ଆମ ପରିବାରରେ ପାଞ୍ଚ ଲୋକ ଅଛି, ସେଇ ପାଞ୍ଚ ଲୋକ ଅଛି। ହଁ, ଆମର ବି ପାରିବାର କିଏ ନାହିଁ, ଦୁଇଟା ଝିଅ ଛୋଟ ଝିଅ ଦୁଇଟା ବଡ଼ ହେଇକି ରହିଛନ୍ତି, ଆଉ ପିଲାକୁ ସତର ବର୍ଷ ହେଲା। ମୁଁ ଖଟିକିରି ଆଣିଲେ ସେମାନଙ୍କୁ ଦେଲି, ସେ ବିଷୟରେ ବୁଲୁଛନ୍ତି ଖାଲି। ମୁଁ ତ ଜଣେ ଆମର ସ୍ୱାମୀ ଅଜିକିରି ଦେଉଥାନ୍ତି ଯେ ଆମେ ଖାଉଥିଲୁ, ତାଙ୍କେ ବି ପଳେଇଲେ ଯେ ଆମେ ଏବେ କେଉଁଠୁ ଆଣିକିରି ଖାଉବୁ, କ'ଣ କରୁ, କିସ କରୁ, କେମିତି ଚଳିବେ, ମାଇ ପିଲା ଯୋଡ଼ିକୁ ଧରିକିରି କେମିତି ଚଳିବୁ ବୋଲି ମୁଁ ଆପଣଙ୍କୁ ଅଭିଯୋଗ କରୁଛି। ଏନ୍ଆର୍ଜିଏସ୍ ଯୋଜନାରେ ସରକାର ଶହେ ଦିନର କାମ ଯୋଗାଇ ଦେବା ପାଇଁ ନିୟମ ରହିଥିଲେ ମଧ୍ୟ ତାହା ଆଜି କାଗଜ କଲମରେ ସୀମିତ। ଠିକାଦାରମାନେ ଅଧିକରୁ ଅଧିକ ଲାଭ ପାଇବା ପାଇଁ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରୁଛନ୍ତି। ବ୍ଲକ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କାର ପିସି ନେଇ ବିଲ୍ କରୁଥିବା ହେତୁ ଖଟିଖିଆ ଦିନ ମଜୁରିଆମାନେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କୈଳାସଙ୍କ ପରିବାରକୁ ନ୍ୟାୟ ଦେବା ସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ସରକାର ତଦନ୍ତକାରୀ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି।